मधु मिलन रात तेरे चल चल जा से मोर शयन कक्ष को ठीक अच्छे साथी ताले जाओ तुम मोर से शयन कक्ष टे अपेक्षा कर मुझे बह कार्य पटु हारुटे तो चालू अच्छे राजा घरे सुसज्जित तोरण विवाह उत्सव हेले आज ये मु आसी माने मो जमी हेले भी से राजार पुआटा को मो प्रथम खत्म करी मत खत्म करने को गोटे उपाय करने पड़ो मो कौन करी हाँ से राजार पुअर ता शयन कक्ष लुचि रही मो सुजोगटा पाइले खत्म करके चली कहीं मत चिन्ह चिन्ह लगुच जमी लगुच राजा महल मोर पिलादिन बीती ना ना आज बड़ी दिन से अतीत कथा को मन पकेबा उचित हेनी कहीं आज मोर बसार राति आज बड़ी दिन अन्य किसी भाविनी मो स्वामी कहते शयन कक्ष अपेक्षा कर मु चली जाए शयन कक्ष को आ मो स्वामी आसवा को मु अपेक्षा रही हाँ मु चली जाए शयन कक्ष को तुम कौन सुबह जाऊनी क्या तुम्हें तुम मौके में लुचे रखे कहीं राजा मान को कौन पे आसीच मजी भात खाइबा को 15 वर्ष है यही भोगटा मरी जाइथिला आज किंतु प्रतिशोध भोग प्रतिशोध भोग देख देख तुम्हें कौन कही जाचा मु जमारे बुझी पारुनी ए भगवान हेले आज मोर पास आज बड़ी दिन अन्ना पुरुषा ए शयन कक्ष को वो फोड़ी राखिला कंठस्वर माने ना ना भगवान तमे तो जीवन नाही न तो नहीं खड़ी जाउची मो स्वामी को डाके आनिबी काहे के डाकिबिनी तू दया करी काहरी को डाकी पारिबुनी डाकिबिनी काहे के वो आसीबारे भूल हे जाइछिलो गोटे 10 टका राजा महल को पसी आसीछ पुणी को आसीबारे भूल है बोली ताले ताले तुम मुहटा कमी लुचे रखिच कहीं तुम परिचय देउना कहीं वो परिचय होछि वो तो हतबगा भाई तप समय तू कही पारिबु कि हेते जुग दिनु कहीं समय तू कही पारिबु कि हेते जुग दिनु कहीं कहानी से देखिले कलिजा फाटुची एमिति कहानी से देखिले कलिजा फाटुची कलम कहीं अटकी न गला कलम कहीं अटकी न गला आखिर लुहर से भिजुची झरी पड़ुची भाईर जीवन कांदुची भौणीर झरी पड़ुची भाईर जीवन कांदुची भौणीर झरी पड़ुची भाईर जीवन कांदुची राखितो
ବଧୁ ବେଶରେ ତୋ ବିବାହ ସରିଗଲା, ଅଥଚ ମୁଁ ତ ବଡ଼ ଭାଇଟା ହେଇ ତୁ ମୋତେ ଟିକେ ହେଲେ କହିପାରିଲୁନି ରାକ୍ଷୀ। ମତେ କ୍ଷମା କରିଦେବୁ ଭାଇ, ମୁଁ ତତେ ନ ଜାଣି ମୋ ବିବାହଟା ସାରି ଦେଇଛି। ଓ କେତେ ସହଜରେ କହିଦେଲୁ ଯେ ମୋତେ ନ ଜଣେଇ ବିବାହଟା ସାରି ଦେଇଛୁ। ହେଲେ ମୁଁ ଠିକ୍ ବୁଝିପାରୁଛି ରାକ୍ଷୀ, ସତ କଥାଟା କହିବାକୁ ଗଲେ ତୁ ତ ଏ ବଡ଼ ଭାଇଟାକୁ ସବୁଦିନ ପାଇଁ ତୁ ଭୁଲି ଯାଇଛୁ। ନାଇଁ ଭାଇ, তুই କ'ଣ କହୁଛୁ? ତୁ ପରା ମୋ ବଡ଼ ଭାଇ, ତତେ କ'ଣ ମୁଁ କେବେ ଭୁଲି ପାରିବି ଭାଇ? କାହିଁକି କ'ଣ ପାଇଁ ତୁ ଏପରି କହିଯାଉଛୁ? ଆରେ କାହିଁକି କହିବିନି, ମୋ ପାଖରୁ କିଏ ଯେ ତୁ ମୋତେ ଜଣେଇବୁ ଯିଏ ତୋତେ ପିଲାଟା ଦିନରୁ ପୋଷି ପାଲି ଏତେ ବଡ଼ କରିଥିବା, ସେ ପାପଟିଏ ତୋ ପାଇଁ ବଡ଼ ନ ହେଇ ଏଇ ଜଙ୍ଗଲ ଦାଣ୍ଡରେ ବୁଲୁଥିବା ମୋ ଗୋଟେ ଆତଙ୍କବାଦୀ କ'ଣ ବଡ଼ ହେଇଯିବି ରାକ୍ଷୀ? ଭାଇ, ତୁ ହିଁ ମୋ ପାଇଁ ବଡ଼, ତୁ ହିଁ ତ ମୋ ପାଇଁ ସବୁ କିଛି ଭାଇ। ହେଲେ ମୁଁ ବା କ'ଣ କରିଥାନ୍ତି କହୁନ? ସେଇଦିନ ପରା ମୁଁ ତତେ କହିଥିଲି ମୋ ସହିତ ଏଇ ସବରପଲ୍ଲୀରେ ଆଜିଠୁ ରହିବା ବୋଲି। ହେଲେ ସେଦିନ କ'ଣ ତୁ ମୋ କଥା ରଖିଲୁ? ଏ ରାକ୍ଷୀ, ମୋତେ ତ ସେଦିନ କାହିଁକି ମନା କଲି ତୁ ଶୁଣିବ ରାକ୍ଷୀ? କେବଳ ତୁ ଖୁସି ପାଇଁ, ତୋ ମଙ୍ଗଳ ପାଇଁ ରାକ୍ଷୀ। ଏଇ ଦୁନିଆରେ ହଉଛି ମୋ ଗୋଟେ ଆତଙ୍କବାଦୀ, ଆଉ ଏଇ ଆତଙ୍କବାଦୀର ଭଉଣୀ ବୋଲି ଏଇ ସମାଜ ଜାଣିଲେ ତୁ ତାଙ୍କ ଆଗରେ ଛୋଟ ହେଇ ଯାଆନ୍ତୁ ନା। ନାଇଁ ଭାଇ, ମୁଁ ତ ସାନ ଭଉଣୀ, ତୋ ବିଷୟରେ କ'ଣ ମୁଁ ଏସବୁ ଭାବି ପାରିବି ଭାଇ? କିଛି ନ ଜାଣି କିଛି ନ ବୁଝି ତୁ ମୋତେ ଏତେ କଥା କହିଯାଉଛୁ। ହେଲେ ମୁଁ ବା କ'ଣ କରିବି କହୁନ? କେତେ ଦିନ ଆଉ ସେ ସବରପଲ୍ଲୀରେ ମୁଁ ରହିଥାନ୍ତି, ଯିଏକି ମୋତେ ପିଲାଟି ଦିନରୁ ପୋଷି ପାଳି ଏତେ ବଡ଼ କଲେ। ମୋ ବାବାଟା ଏମିତିରେ ମଧ୍ୟ ବୃଦ୍ଧ ହେଇଗଲେଣି। କେତେ ଦିନ ତାଙ୍କ ମୁଣ୍ଡ ଉପରେ ମୁଁ ବୋଝ ହୋଇ ରହିଥାନ୍ତି କହୁନୁ ଭାଇ? ତୁ ହଠାତ୍ ତୁ ମୋ ମନକୁ କଷ୍ଟ ଦେଲା ପରି କଥା କହିଯାଉଛୁ। ଏ ଭାଇ, ମୁଁ ଯଦି ବିବାହ ହେଇ ଭୁଲ କରିଛି ତାହେଲେ ତୁ ସାନ ଭଉଣୀ କହୁଛି, ତୁ ଯଦି ପାରିବୁ ତାହେଲେ ତରୁଟିଏ ପାଇଁ ତୋ ସାନ ଭଉଣୀକୁ କ୍ଷମା କରିଦେବୁ। ଆଖି, ମୋତେ ତ ବଧୁ ବେଶଟା ଦେଖି ମୋ ସହି ନ ପାରି ତୋତେ ଅନେକ ଗୁଡ଼ା କଥା କହିଯାଇଛି। ତୁ ବିବାହ ହୋଇ ଠିକ୍ ନିଷ୍ପତ୍ତି ନେଇଛୁ। ମୁଁ ତୋତେ ଆଜି କ୍ଷମା କରିବି, କିନ୍ତୁ କ୍ଷମା କରିବା ପୂର୍ବରୁ ମୋର ଗୋଟେ ସର୍ତ୍ତ ଅଛି, ଆଉ ସେଇ ସର୍ତ୍ତଟା ତୋତେ ଆଜି ମାନିବାକୁ ପଡ଼ିବ ରାକ୍ଷୀ। ହଁ ଭାଇ, ତୁ ଯଦି ମୋତେ କ୍ଷମା କରିଦେଉଛୁ ତାହେଲେ ତୋ ସର୍ତ୍ତ ମୁଁ ନିଶ୍ଚୟ ମାନିବି। ଆଉ ସେଇ ସର୍ତ୍ତ ହଉଛି ଯେ ରାକ୍ଷୀ, ଆଜିଠାରୁ ସବୁଦିନ ପାଇଁ ତୁ ତ ଏ ବଡ଼ ଭାଇଟାକୁ ତୁ ଭୁଲି ଯା ରାକ୍ଷୀ। ମୁଁ ତୋ ସର୍ତ୍ତ ରଖିପାରିବିନି। ପାରିବୁ ରାକ୍ଷୀ? ତୁ ଏବେ ଅନ୍ୟ ଘରର ବୋହୂ ହେଇସାରିଛୁ, ତୋ ସ୍ୱାମୀଙ୍କ ସହିତ ତୁ ବେଶୀ ଖୁସିରେ ରହିବୁ। ଆଉ ତୋତେ ଯେମିତି ହେଲେ ବି ତୁ ଏ ବଡ଼ ଭାଇଟାକୁ ତୋତେ ଭୁଲିବାକୁ ହେବ ରାକ୍ଷୀ। ନାଇଁ ଭାଇ, ସେଇଦିନ ସିନା ତୁ ରାଣ ପକେଇ ଦେଇଥିଲୁ ବୋଲି ଏମିତି କୁଆଡ଼େ ଯିବାକୁ ଦେଲେ, ହେଲେ ଆଜି ମୁଁ ତୁରନ୍ତ ଥର ପାଇଛି ମୋ ସୁନା ଭାଇଟାକୁ। ଆଜି କହ ମୁଁ ତୋର କୁଆଡ଼େ ଯିବାକୁ ଦେବିନି। ରାକ୍ଷୀ, ମୁଁ ତ ରାଜ୍ୟ ମହଲରେ ରହିପାରିବିନି, କେ ଦୁନିଆ ଆଗରେ ତୁ କାହାକୁ ବି ମୋ ପରିଚୟଟା ଦେଇପାରିବିନି। ତୁ ଏ ରାଜମହଲରେ ଆମମାନଙ୍କ ସହିତ ତୁ ରହିବୁ, ଆଉ ଏ ରାଜ୍ୟର ସମସ୍ତଙ୍କୁ ଜଣେଇ ଦେବି ଯେ ତୁ ମୋ ବଡ଼ ଭାଇ ବୋଲି। ରାଜ୍ୟର ଯଦି ସମସ୍ତଙ୍କୁ ଜଣାଇ ଦେବୁ, ତା ପୂର୍ବରୁ ତୁ ତ ଏ ବଡ଼ ଭାଇର ମଲା ମୁହଁ ଦେଖିବୁ। ଭାଇ
କେମିତି ରହିବ ବାଟ ଚାଲିବ ଆଖି ହବ ଛଳ ଛଳ ଲୁହ ଚରିବ ମନ ହବ କଳ ପଳ ବୋଲ ମାନିବ ବଞ୍ଚିବାକୁ ହବ ମୋଟୁ ଦୂରି ଭଉଣୀ ଭଉଣୀ କାନ୍ଦେ ନା ତୁ ଲୁହ ଝରେ ଯାଉଛି ତୋଠୁ ଦୂରେ କାନ୍ଦେ ନା ତୁ ଲୁହ ଝରେ ଯାଉଛି ତୋଠୁ ଦୂରେ ଏଇଥର ସାହସ ହେଲା କେମିତି? ଆରେ ରତ୍ନ ରାଜବଧୂକୁ ଛୁଇଁବାକୁ ସାହସ କଲୁ କେମିତି? କେମିତି ସାହସ କଲୁ? କେମିତି ସାହସ କଲୁ? ଆରେ ମୁଁ ପଚାରୁଛି ତମେ କିଏ? ଏମିତି ହଠାତ୍ ଆସି ଗଇଟା ମାରିବାର କାରଣ କିଏ ତୁମେ? ବା ବା ବାବା ଆରେ ନାରୀ ବା କେତେ ରୂପ ତୋର କେତେ କାହାଣୀ ରାଜମହଲରେ ପାଦ ଦେଦୁ ଦେଖିଦେଲି ତ ଶୈଳୀ ରୂପ ଏମିତି ଆଗରୁ କେତେ ଅନେକ ପୁରୁଷ ସମ୍ପର୍କ ରଖିଅଛୁ ଆଜି ଭର ତମ ବାସ୍ୟରାତ୍ରି ଭଉଛ ହେଲେ ମୋ ବଡ଼ ଭାଇକୁ ଛାଡ଼ି ଆରେ ପର ପୁରୁଷ ସହିତ ରାସଲୀଳ ରଖିଅଛ ଆଉ ନିଜ ଲୋକ କହୁଛ ତୁମେ କି ଆଉ ପର ଲୋକକୁ ନିଜ ଆରେ କଳିଶ ରାଜକୁମାର ତମ ସ୍ୱାମୀଙ୍କ ସାନ ଭାଇ ମାନେ ତମ ଦିଅର ମୁଁ ତ ସେପଟେ ଥିଲି ହେଲେ ତମ ବାସ୍ୟରାତ୍ରି ହଉ ହେଲା ଶୁଣି ଯାହା ଦେଖିଲି ଛି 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 ଭଉଜ ଛି ଆରେ ପ୍ରକୃତରେ ତମ ଗୋଟେ ବେଶ୍ୟା କଣ କହିଲ? ମତେ ବେଶ୍ୟା ବୋଲି କହିଦେଲା। ଆରେ କେମିତି କହିବିନି ନିଜ ଚୌଧୁରୀରେ ସ୍ୱାମୀକୁ ଛାଡ଼ି ଅନ୍ୟ ପୁରୁଷ ସହିତ ରାସଲୀଳ ରଖିଅଛ ସେଇଟା କ'ଣ ପ୍ରକୃତରେ ବେଶ୍ୟା ନୁହେଁ? ରହିଯା ଆଗକୁ କହିଯାଅନି ଆଉ ଥରେ ଯଦି ମତେ ବେଶ୍ୟା ବୋଲି କହିଛ ନା ତାହେଲେ ଏଇ ମଣିଷଟାକୁ ଦେଖୁଛ ନା ଏଇ ମଣିଷଟା ଜମାରୁ ସହି ପାରିବନି। ଭୁଲି ଯାଉଛ ଭାଉଜ ଏଇଟା ରାଜମହଲ ଆଉ ତମର ଯେଉଁ ରାଜବଧୂ ଆରେ ତମେ ତ ଜାଣିନ ଏଠି କେମିତି ରହିବଟ ସେ ମଣିଷଟା କାହିଁକି ସହିପାରିବନି? ଏ ବାବୁ ଏତେ ବଡ଼ କଥା କହିବା ଆଗରୁ ତୁମେ ତୁମ ମୁହଁରେ ଟିକେ ଲଗାମ ଦିଅ ବାବୁ। ଆରେ ତୁ ପୁଣି କିଏ ମୋତେ ଲଗାମ ଶିଖେଇବୁ? ଭୁଲି ଯାଉଛୁ ରାଜମହଲ ଜାଣିଛି ବାବୁ এইটা কেমিতিকা রাজ্যমহল ହେଲେ କିଛି ନ ଜାଣି କିଛି ନ ଦେଖି ଏଇଠି ଏତେ ବଡ଼ କଥା କହିଯିବାଟା ସେଇଟା କ'ଣ ଉଚିତ ବାବୁ? ଆରେ କ'ଣଟା ଜାଣିବାକୁ ବାକି ଅଛି? ପାଞ୍ଚିଛି ବାବୁ। ମୁଁ ତ ମୋ ନିଜ ଆଖିରେ ଦେଖିଛି। କ'ଣ ଦେଖିନେଲ ବାବୁ? ଏଇଆ ଦେଖିଛି ଯେ ମୁଁ ଏଟା ଗୋଟେ ରାଜ୍ୟମହଲର ବେଶ୍ୟା। ତୁମେ ଭୁଲ ଦେଖିଛ ବାବୁ ଆଉ ଭୁଲ ବୁଝୁଛ। এই দুনিয়া দাଣ୍ଡରେ ମୋ ଗୋଟେ ଏମିତିକା ମଣିଷ ଯେ ମୋ କାହା ପାଖରେ ମୋ ପରିଚୟଟା ଦେଇପାରୁନି। ହେଲେ ମୁଁ ଠିକ୍ ଜାଣି ଯାଇଛି ତ ପରିଚୟ। ନାଇଁ ବାବୁ ଆଜି ଏଇଠି ଏତେ ନିନ୍ଦା ଏତେ ଅପମାନ ସହିଲା ପରେ ମୋ ସତ କଥା କହିବି ଯେ ବାବୁ ପ୍ରକୃତରେ ସେ ମୋର କିଏ ତୁ ଜାଣିଛୁ ବାବୁ? ଆରେ ଠିକ୍ ଜାଣି ଯାଇଛି ଆଉ ଜାଣିବାକୁ କିଛି ବଞ୍ଚିନି। ବଞ୍ଚିଛି ବାବୁ ଅନେକ କିଛି ବଞ୍ଚିଛି ଆଉ ସତ କଥାଟା ହେଉଛି ଯେ ସେ ହେଉଛି ମୋ ସୁନା ଭଉଣୀ ରାକ୍ଷୀ। ତୁ ପରେ ରାଣ ପକେଇଥିଲୁ ତ ପରିଚୟ ତ ବାପା ପୁଣି ତୁ କହିଦେଲୁ ଶୁଣିଲ ନା ଏବେ ତ ଜାଣିପାରିଲା। ଆରେ ପ୍ରକୃତରେ ସେ ମୋ ବଡ଼ ଭାଇ କିଛି ନ ଜାଣି କିଛି ନ ବୁଝି ହଠାତ୍ ସେ ମୋ ବଡ଼ ଭାଇକୁ ଗୋଇଠା ମାରିଲା ପୁଣି ମତେ ବେଶ୍ୟା ବୋଲି କହିଦେଲା। କେମିତି କେମିତି କହିପାରିଲା ମତେ ବେଶ୍ୟା ବୋଲି କହିପାରିଲା କେମିତି? ଆରେ କୋଉ ତମ ମା ପେଟର ଭାଇ ସମସ୍ତେ ଝିଅ ଏମିତି କହନ୍ତି ଧରା ପଡ଼ିଗଲେ ସେଇଟା ମୋ ଧରମ ଭାଇ। ଆରେ କୋଉ ପରିଚୟ ଅଛି ତମ ଭାଇ ବୋଲି ଆଗରୁ ତ କେବେ ଦେଖିନି। ଆରେ ବାସ୍ୟରାତିରେ ଧରା ପଡ଼ିଗଲା ବେଲେ କେମିତି ବାହାରିଲା ସେଇଟା ତମ ଭାଇ ଆଗରୁ ତ ନଥିଲା ତମ ଭାଇ। ବା
ସତରେ ତମେ ଏତେ ନିଚ ମଣିଷ ମୁଁ କିଏ ତମେ ମତେ ଜାଣିନା ଏ ହେଉଛି ମୋ ବଡ଼ ଭାଇ ବେଶ ବହୁତ କହିଗଲୁ ଆମ ବହୁତ ଶୁଣିଗଲି ମୋ ମୁଣ୍ଡଟାରେ ଯଦି ବିଷ ଚଳିଯିବ ମୋ ଭଉଣୀ ରାଖି ଯଦି ଥରୁଟିଏ କହିଦେବ ଆଜି ମୁଁ ତୋତେ ଏଇଠି ଏଇ ଜାଗାରେ ବତା ଫାଡ଼ିଲା ବୋଲି ଫାଡ଼ି ଦେବେ ତୁ ଏପରି କହି ଯାଆନି ଭାଇ ତୁ ଏ ମଣିଷକୁ ଚିହ୍ନିନୁ ଏଇ ଦେଖୁନୁ এই রাজ্যমালাକୁ ବିବାହ ଆସିବା ମୋର 2 ଦିନ ମାତ୍ର ହେଇନି ଆଉ ଏ ମଣିଷ ମୋତେ ଏତେ ବଡ଼ ନିନ୍ଦା ଦେଉଛନ୍ତି ତୁ ତ ତାଙ୍କ ପାଇଁ ଜଣେ ଅପରିଚିତ ମଣିଷ ତୋତେ ସେ କ'ଣ ଯେ ନ କରିବେ ତୁ ସେମିତି କରିବେ ଏ ରାଖି ତୁ ସେ ପଶୁଟାକୁ ଦେଖି ଡରି ଯାଉଛୁ ଆରେ ମୋ ପରା ତୋ ବଡ଼ ଭାଇ ବଞ୍ଚିଛି ତୁ ମୋତେ ଆଜି ଖାଲି ଥରୁଟିଏ କହିକି ଦେଖ এই পশুটাকে আজ এইটি মো জীবনর শেষ করিদেবে ঘন্টা ভাবিলি মতো সারা ভুলে যাচ্ছে রাজ্য মহল আরে ভাল দোষ আছে জায়গা ছাড়ি যা নচেত এই রাজ্যর সেনামানকে কহিতে দেবু এই রাজ্যের শেষ করে দেবি ତୁ କ'ଣ ଜାଣିନା ମୁଁ ପରା ରାଜ୍ୟକୁ ବିବାହ ହେଇ ଆସିଛି ଏଇଟା ପରା ମୋର ରାଜ ଉଆସ ଆଉ ଏ ମଣିଷ ହେଉଛନ୍ତି ମୋ ପରିବାରର ସଦସ୍ୟ ମୋ ପରିବାର ଯଦି କାହାର କ୍ଷତି ହେବ ତୋ ହାତରୁ ତାପରେ ତୁ ତୋ ସାନ ଭଉଣୀକୁ ଗୁଳି ମାରି ଦେଇଯା আরে তাকে কহ সে জায়গা ছাড়ি যাব নচেত তা সହିତ তোমাকে ବି ଛାଡ଼ିବେନି ଏଠୁ କାହାର କୌଣସି କ୍ଷତି କରିବା ଦରକାର ନାହିଁ ମୁଁ କହିଦେଉଛି ମୋ ବଡ଼ ଭାଇ ରାଜ୍ୟ ଛାଡ଼ି ଚାଲିଯିବ ଏ ଭାଇ ତୁ ମୋର ଖୁସି ଚାହୁଁନା রাখি ତୁ ତୋ ସାନ ଭଉଣୀର ମଙ୍ଗଳ ଚାହୁଁନା ତୁ ଯଦି ପ୍ରକୃତରେ ମୋ ଖୁସି ଚାହୁଁ তাহলে তুই রাজ্য ছাড়ি চালি যা একটু যদি না যাব তাহলে তুই সান ভৌণীর মোলা মুহ দেখি সময় ভারি নিশ্চয় সাজিছি ভাগ্য খেলে কি খেলা জীবন কান্দুছি चालू चालू दो चौकीरे चालू चालू दो चौकीरे पटपणा होइयाची अन्ना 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 ছাড়ি যাই দোনো পাকে মন বন্ধ পড়ছি মৌরি তোমাই ছাড়ি যাইছি ଏବେ ତମ ମନକୁ ଶାନ୍ତି ମିଳିଲା ନା ମୋ ବଡ଼ ଭାଇଟା ରାଜ୍ୟ ଛାଡ଼ି ଚାଲିଗଲା ପରେ ତମକୁ ଖୁସି ମିଳିଲା ନା ଆରେ ତମକୁ ଖୁସି ନ ମିଳୁଥିଲା ମୋ ଭାଇ ପାଖରୁ ସେଥିପାଇଁ ପ୍ରଥମ ଚଉଡ଼ରେ ମୋ ଭାଇକୁ ଛାଡ଼ି ପରପୁରୁଷ ସହିତ ରାଜଶୈଳୀରେ ଅଛ ଆରେ ସେ ପରପୁରୁଷ ନୁହଁ ପ୍ରକୃତରେ ସେ ମୋ ବଡ଼ ଭାଇ
আরে কেউ পরিচয় আছে তোমার ভাই বলি না এই সমাজের অছি না দুনিয়ার অছি না তুমি তা পরিচয় রাজ্য ভরে দিচ্ছ আগুর কেবে তো নথিলা তোমার ভাই আউ নিজ বাস্য রাত্রিরে কোଉଠୁ ଆସିଲା ସେ ତମ ଧରମ ହଁ ମୁଁ ତା ପରିଚୟ ଦେଇନଥିଲି କାହିଁକି ନା ମୋ ଭାଇ ନାଳ ପକେଇ ଦେଇଥିଲା ବୋଲି ଏ ଦୁନିଆ ଆଗରେ କାହାକୁ ମଧ୍ୟ ମୋ ବଡ଼ ଭାଇର ପରିଚୟ ଜଣାଇ ନଥିଲି। ଆଉ କେତେ ମିଛ କହିବ ଭାଉଜ ଆରେ ତମ ଯୋଉ ସମ୍ପରି ପଲ୍ଲୀରେ ଲୁପି ଛୁପି ପ୍ରେମ କରୁଥିଲ ସେଇ ତମ ପ୍ରେମଟା ଏଇ ରାଜ୍ୟ ମହଲରେ ଧରା ପଡ଼ିଯାଇଛ। ଆରେ ଦୁନିଆରେ କ'ଣ ତା ସାନ ଭଉଣୀରେ ତା ବଡ଼ ଭାଇକୁ ଚାପୁଡ଼ି ଧରିବା ତମ ପାଇଁ ଏତେ ବଡ଼ ପାପ। ସେଇଟା ପାପ ନୁହେଁ ଭାଉଜ ହେଲେ ଗୋଟେ ଅଜଣା ମଣିଷ ସହିତ ଜାବୁଡ଼ି ଧରିବାଟା ସେଇଟା ପୁଣି ପାପ। ଆରେ ସତରେ ସତରେ ମୁଁ କେବେ ମଧ୍ୟ ଭାବିନଥିଲି ଯେ ଏତେ ନିଶ୍ଚୟ ଭାବିବ ବୋଲି ସେ ମଧ୍ୟ ଏ ରାଜ୍ୟରେ ଥିବେ ବୋଲି। ଆରେ ମୁଁ ବି କେବେ ଜାଣିନଥିଲି ଯେ ଏଇ ରାଜ୍ୟ ମହଲରେ ତମ ଭଳିଆ ଗୋଟେ ବେଶ୍ୟା ନାରୀ ଅଛି ବୋଲି। ଛି, କେମିତିକା ନାରୀ ରେ ସତରେ ତମ ମନଟା କ'ଣ ଏତେ କଦର୍ଯ୍ୟ ତମ ହୃଦୟ କ'ଣ ଏତେ ଅନ୍ଧାର। ବେଶ ଭାଉଜ ଏଇ ମୁଣ୍ଡ ଯଦି ରାଗିବ ନା ତମ ପ୍ରତିହତ ନିଶ୍ଚୟ ଉଠିଯିବ। ତତେ ଟିକେ ଲଜ୍ଜା ଲାଗୁନି ନିଜ ବଡ଼ ଭାଉଜ ସହିତ ଏମିତି ଉଚ୍ଚ ସ୍ୱର କଥାବାର୍ତ୍ତା ହଉଛି। ଆରେ ସେ ହଉଛନ୍ତି ରାଜବଧୂ ମୋ ସ୍ତ୍ରୀ ମାନେ ତୋ ବଡ଼ ଭାଉଜ ତାକୁ ତୁ ଏମିତି ଅସମ୍ମାନିତ କରିବାନି ସାହସ କେମିତି କରିବେ। ମୁଁ ବି ଠିକ୍ ଜାଣିଛି ଭାଇ ସେ ତ ସ୍ତ୍ରୀ ରାଜ୍ୟ ମଧୁମ ବଡ଼ ଭାଉଜ ବୋଲି ହେଲେ ତୁ ତ ଏଠି ନଥିଲୁ। ଆରେ ହଠାତ୍ ସୁମନ୍ତ ରାଖୁଛୁ କାହିଁକି? ରାଗିବିନି କେମିତି ତାଙ୍କ ଉପରେ ତ ଏମିତି ହାତ ଉଠିକି କଥାବାର୍ତ୍ତା ହବୁ ଆଉ ତୋ ଉପରେ ରାଗିବି ତ ଆଉ କ'ଣଟା କରିବି। ଆରେ କାମ ଏମିତି କରିଛନ୍ତି ଭାଇ? କ'ଣ କରିଛନ୍ତି ସେ କି ଭୁଲ କରିଛନ୍ତି? ଆରେ କି ଭୁଲ କରିଛନ୍ତି ଜାଣିବୁ? ଆଜି ତୁ ବାସରେ ଥିଲା ନା ହଁ ତ କୋଉଠି ଥିଲୁ ତୁ? ମୁଁ ତ ବିବାହ କରିଥିଲି ସେପଟେ ଟିକେ ବ୍ୟସ୍ତ ରହିଯାଇଥିଲି। ସେଇଟା ତୋ ପାଖରେ ଜବାବ ନି ଭାଇ କାହିଁକି ନା ତୋ ବାସ ରାତିରେ ତୋ ସ୍ତ୍ରୀ ତୋତେ ଛାଡ଼ି ତୋ ବାସ ରାତ୍ରିରେ ତୋ